ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମୋର ପୂଜାରୁ ଆରମ୍ଭ ହୋଇଥିଲା। ପୂଜା କରିସାରିଲା ପରେ ଚାଲନ୍ତୁ ଦେଖେଇବି ଆଜି ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଏଠି ମୁଁ ପୋଇ, କଖାରୁ, ବାଇଗଣ ଆଉ ଆଳୁ, ସାରୁ ଏତିକି ପରିବା ରଖିଛି। ପୋଇ, ଆଳୁ, ସାରୁ, ବାଇଗଣର ଗୋଟେ ରାଇତା କରିବି ବୋଲି ଭାବିଛି। ସେଥିପାଇଁ ସବଜି ସବୁ ଆଣିକି ରଖିଛି। ତାକୁ ଭଲ ଭାବରେ କାଟିକି ପରିଷ୍କାର କରି ଧୋଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ନେଇଛି। ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ କଢ଼େଇ ବସେଇ ନେଇଛି। ଅଲରେଡ଼ି ଗରମ ହେଉଛି କଢ଼େଇ। ଦେଖନ୍ତୁ, ତା ଦେହରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକେଇକି ତେଲ ଦେହରେ ଫୁଟେଇ ନେଇଛି। ଫୁଟେଇକି କାଟିକି ରଖିଥିବା ସବଜି ସବୁ ଆଡ଼୍ କରିନେଲି ଆଉ ତା ଦେହରେ ହଳଦୀ, ଲୁଣକୁ ପକେଇକି ଟିକେ ମିକ୍ସ କରି ନେଉଛି। କିଛି ସମୟ ଭାଜିଲା ପରେ ମୁଁ ସୋରିଷ ମସଲାର ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଇଟା ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିକି ଆକୁ ଆଉ ଟିକେ ମିକ୍ସ କରିନେବା। ଏଇଟା ମିକ୍ସ କରିନେଲି। ମିକ୍ସ କରିକି ଟିକେ ପାଣି ଦେଇଦେଉଛି। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା କଭର୍ କରି ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଯେହେତୁ ପ୍ରବଳ ହେଉଛି, ଛାତର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ସବୁ ଫୁଲ ଝଡ଼ି ଯାଇଛି ଆଉ ଯାହା ତ ଅବସ୍ଥା ହେଇଛି, ଆପଣ ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି। ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି, ସୁନ୍ଦର ସୁନ୍ଦର ଫୁଲ ବି ହେଇଛି। ଦେଖନ୍ତୁ, ଆଉ ଏଇଠି ଗୋଟେ କଳା ତୁଳସୀ ଗଛ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଦେଖିବି ସେପଟେ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ହେଇଛି। ଆଉ ଏଠି ମୋର ଗୋଟେ କୁନି ପୋଇ ଗଛଟି ଲାଗିଛି, ଦେଖିପାରୁଥିବେ। ତୁଳସୀ ଗଛ ମଧ୍ୟ ହେଇଛି। ଆଉ ଓଡ଼ିଶାର ମୁଁ ଗୋଟେ ଆଲୋଭେରା ଗଛ ଆଣିଥିଲି, ମୋ ଭଉଣୀ ଦେଇଥିଲା, ଛୋଟ ଗଛଟି। ସେଟା କେତେ ସୁନ୍ଦର ଭାବରେ ବଢ଼ି ଯାଇଛି। ଆଉ ଦେଖନ୍ତୁ, ମୋର ଫେଭରେଟ୍ ଗଛ ଯେଉଁଟାକି ମନି ପ୍ଲାଣ୍ଟ ଗଛ, କେତେ ସୁନ୍ଦର ଭାବରେ ବଢ଼ିଛି। ଆଉ ଏଠି ଗୋଟେ ଛୋଟ କୁନି ଆଲୋଭେରା ଲଗେଇଥିଲେ, ସିଏ ମଧ୍ୟ ବଡ଼ ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା ପାଗ ଗଛ ଗୁଡ଼ିକ ପୁରା ସାଇଁ ସାଇଁ ହେଇ ବଢ଼ିଯାଉଛି। ଚାଲନ୍ତୁ, ଚାଲନ୍ତୁ, ଆଉ ଡେରି କରିବାନି, ତଳକୁ ଯିବା। ତଳେ ଦେଖିବା ତରକାରୀର ଅବସ୍ଥା କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ତଳକୁ ପଳେଇ ଆସିଲି। ଏଠି ତରକାରୀ କଭର କାଢ଼ି ନେଇଛି। ତରକାରୀ ପୁରା ଫୁଟି ଯାଇଛି। ସେଠି କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିନେଲି ଆଉ ଟିକେ ମିକ୍ସ କରିନେଉଛି ଆଉ ଟିକେ କଭର କରିଦେବା। କଭର କରିସାରିଲା ପରେ ଦେଖନ୍ତୁ, 5-10 ମିନିଟ୍ ପରେ ତରକାରୀରେ ଝୋଳ ପୁରା ମରିଯାଇଛି, ପୁରା ଗ୍ରେଭି ହେଇଯାଇଛି। କେତେ ସୁନ୍ଦର ହେଇଛି। ଚାଲନ୍ତୁ ବାଢ଼ି ନେବା ପଖାଳ ଭାତ। ମୋର ତ ବହୁତ ଫେଭରେଟ୍। ଦେଖନ୍ତୁ, ପଖାଳ ଭାତ ସହିତ କାକୁଡ଼ି ଆଉ ପିଆଜ। ଏପଟେ ଯେଉଁ ରାଇତା କରିଥିଲି, ରାଇତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଟେ ବି ଆପଣଙ୍କୁ ହାତରେ ନେଇକି ଦେଖାଉଛି, କେତେ ସୁନ୍ଦର ଭାବେ ଏଇଟା ସିଝି ଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଗରମ ବି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝି ଯାଇଛି। ଆପଣମାନେ ବି ବର୍ଷା ପାଗକୁ ଏମିତି କିଛି କିଛି ଗରମ ଗରମ ଜିନିଷ କରିକି ଖାଆନ୍ତୁ, ଯେଉଁଟାକି ଗରମ ଭାତ ହଉ କି ପଖାଳ ଭାତରେ ବି ଖାଇପାରିବେ। ମୋର ତ ପଖାଳ ଫେଭରେଟ୍, ସେଥିପାଇଁ ଭାବିଲି ପଖାଳ ଭାତରେ ରାଇତା କରି ଖାଇବି। ଆପଣମାନେ ଏମିତି କିଛି ଗରମ ଗରମ କରି ଖାଆନ୍ତୁ, ବର୍ଷା ପାଗକୁ ବି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଗରମ ବର୍ଷା ପାଗରେ, ଦେଖିପାରୁଥିବେ, ମୋ ତଣ୍ଟି ବସିଯାଇଛି। ପଖାଳ ଖାଇ ଖାଇ ଏଇ ଅବସ୍ଥା। ଆଉ ପଖାଳ ସହିତ ରାଇତା ଖାଇ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।